हेलो फ्रेंड्स आपण फ्रेन्ड्स एग्जाम एक्जाम को स्वागत आज र यो एपिसोड्रे एनएमएमएस एक्जाम र पार वान अर्थात् पेपर वान चैप्टर च्यापटर सिक्स जोडाकि भ्यान्ड डाइग्राम त भ्यान्ड डग्राम् सम्बन्धीय कि प्रोब्लम र समाधान आमे प्रथम प्रश्नले कन् रहिम् चित्र देखि केही उक्तिटी ठीक निर्णय गर

এই অপশন টি হ'ব নে বি কথা আমাৰ দৰকাৰ নাই এটো নাই তাৰপৰা দেখ বি নম্বৰ দলা বি অপশনৰে ই এ বিস্ত তিনোটি চিত্ৰৰে ৰহে ই দেখিবা ই কেৱল ক'ৰবাত কেৱল ৰেক্টাঙল নাই তুমি কটিলা এই অপশন টি মধ্য কটিলা তাৰপৰা চি দেখ এফ চি ডিবি অনো চিত্ৰৰে ৰহে ଏଫ୍ ଏଫ୍ଟା କେବଳ ଟ୍ରାଏଙ୍ଗଲ୍ରେ ଅଛି କଟିଲା ଏଇଟା ବି କଟିଲା ତାପରେ ଆସିଲା ଡି ନମ୍ବର ଅପସନ୍ ଯିବା କେବଳ ବି ସମସ୍ତ ତିନୋଟି ଚିତ୍ରରେ ରହେ ଦେଖିବା ଯେଉଁ ବି ଚିତ୍ର ବି ଲେଟରଟା ଏଇଟା କେଉଁଥିରେ ଅଛି ତ୍ରିଭୁଜରେ ବି ଅଛି ସର୍କଲ୍ ଭିତରେ ମଧ୍ୟ ଅଛି ରେକ୍ଟାଙ୍ଗଲ ଭିତରେ ମଧ୍ୟ ଅଛି ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର ଦ୍ୱିତୀୟ ପ୍ରଶ୍ନଟି ଚିତ୍ରକୁ ଲକ୍ଷ୍ୟ କରି ଯୁବକ ଚାକିରୀ କରେ ମାତ୍ର ଶିକ୍ଷିତ ନୁହେଁ ଉକ୍ତିଟି କେଉଁ ଅଂଶକୁ ସୂଚାଏ ଅର୍ଥାତ୍ ଆମେ କ'ଣ କରିବା କେଉଁ ନମ୍ବରଟା ଯୁବକ ଚାକିରୀ କରେ ଶିକ୍ଷିତ ନୁହେଁରେ ଅଛି ଦେଖିବାର ଅଛି ଯୁବକ ଶିକ୍ଷିତ ଚାକିରୀ ତିନିଟା ସର୍କଲ୍ ଅଛି ତ ଆମକୁ ଏମିତି ଗୋଟେ ନମ୍ବର ବାହାର କରିବାର ଅଛି ଯୁବକରେ ଥିବ ଚାକିରିରେ ଥିବ ବାଟ୍ ଶିକ୍ଷିତରେ ନଥିବ ତ କେଉଁ ନମ୍ବରଟା দেখ দুই নম্বরটা দেখি কে সে কেছে যুবকরে বি শিক্ষিতর বি দুই নম্বর হবনি। না পাঁচ নম্বর হব কি পাঁচ নম্বর তিনটা জায়গার অক্ষিতরে বি যুবকরে বি তেমন ইয়ে বি হ'বনি। তাহলে চার নম্বর হব দেখুন চার নম্বরটা যুবকরে অ শিক্ষিতরে না তেমন চারি নম্বর হচ্ছে ঠিক আনসার অপশন বি হচ্ছে ঠিক আনসার কোশ্চিন নম্বর তিন যে ছাত্র মানে જીવ વિજ્ઞાન ઓ કંપુટર માત્ર ગણિત પઢતી નહીં જીવ વિજ્ઞાન પઢુ થશે અર્થાત જીવ વિજ્ઞાન સર્કલ ભરે થ કંપ્યુટર પઢતી ઓ કમ્પ્યુટર પઢતી માત્ર ગણિત નહીં કમ્પ્યુટર રે ભી પઢતી નાં ત્યારે કંપુટર બી થો ગણિતરે ને સેમી આમ નંબરટા બાથાત જીવ વિજ્ઞાન ઓ કમ્પ્યુટર ଆର୍ କମଣ୍ଡା କେଉଁଟା ଦେଖ ଜୀବବିଜ୍ଞାନ କମ୍ପ୍ୟୁଟର ମାନେ ଏ ସର୍କଲ ଆଉ ଏଇ ସର୍କଲର କମଣ୍ଡା ହେଉଛି ସେଭେନ୍ ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର ନେକ୍ସଟ କ୍ୱଶ୍ଚନ ଦେଖ ଯେଉଁ ଅଫିସରମାନେ ସ୍ନାତକ ଓ ସ୍ନାତକୋତ୍ତର ଅଟନ୍ତି ଅର୍ଥାତ୍ ଅଫିସର ହୋଇଥିବେ ଇଆଡ଼େ ସ୍ନାତକ ହୋଇଥିବେ ସ୍ନାତକୋତ୍ତର ହୋଇଥିବେ ତିନିଟା ଜାଗାରେ ଥିବ ଏମିତି ନମ୍ବରଟା ଆମକୁ ଫାଇଣ୍ଡ କରିବାକୁ ପଡ଼ିବ ଯେଉଁଟାକି ତିନିଟା ଯାକ ସର୍କଲରେ ଥିବ ଇଏ ହେଉଛି ଅଫିସର ସର୍କଲ ସ୍ନାତକୋତ୍ତର ସ୍ନାତକ ତ ଆମକୁ ଏମିତି ଗୁଡ଼ାଏ ଅଂଶ ବାହାର କରିବାକୁ ପଡ଼ିବ ଯେଉଁଟାକି ତିନିଟା ଜାଗା ସର୍କଲରେ ଥିବ ସବୁବେଳେ ଜାଣିଥିବା ପିଲାମାନେ ଏ ମଝିଟା ହେଉଛି ତିନିଟା ଜାଗାରେ ରହୁଛି ଜି ମାନେ ଅଫିସର ବି ଅଛି ସ୍ନାତକ ବି ଅଛନ୍ତି ସେଥିରେ ସ୍ନାତକୋତ୍ତର ମଧ୍ୟ ଅଛନ୍ତି ତାହେଲେ ଅପସନ୍ ଜି ହେଉଛି ରାଇଟ୍ ଆନ୍ସର ନେକ୍ସଟ କୋଶ୍ଚିନ୍ ଦତ୍ତ ଚିତ୍ରର କେଉଁ ଅଂଶ କବି ଗାୟକ ମାତ୍ର ନୃତ୍ୟ କରୁନଥିବା ଛାତ୍ରଙ୍କୁ ବୁଝାଏ ଦେଖ ଗାୟକ ହେଇଥିବେ ସରି କବି ହେଇଥିବେ ପ୍ରଥମେ କବି ସେମିତି ଗାୟକ ହୋଇଥିବେ ଗାୟକ ହେଇଥିବେ କିନ୍ତୁ ନୃତ୍ୟ କରୁନଥିବେ ଅର୍ଥାତ୍ ଆମକୁ କ'ଣ ବାହାର କରିବାର ଅଛି ଗାୟକ ଆଉ କବିର କମଣ୍ଡଟା କେଉଁଟା ବାହାର କରିବାର ଅଛି ଦେଖ ଗାୟକ କବି ଗାୟକ ସର୍କଲଟା ଏଇଟା ଆଉ କବି ସର୍କଲଟା ଏଇଟା ତା ଭିତରେ କମନ କେଉଁଟା ହେଲା ଏଇଟା ଟି ୟୁ ହେବନି ୟୁଟା କ'ଣ ଅଛି ଏଇ ସର୍କଲରେ ପଳେଇ ଆସୁଛି ତେଣୁ ଟି ତ କେଉଁଟା ହେବ ନା ଟି ଆନ୍ସର ହେବ ଟି ନେକ୍ସଟ ପ୍ରଶ୍ନ ଚିତ୍ରରେ କେଉଁ ଅଂଶ ନିଯୁକ୍ତିପ୍ରାପ୍ତ ଶିକ୍ଷିତ ଯେଉଁମାନେ ସ୍ଥାୟୀ ଚାକିରିରେ ନାହାନ୍ତି ନିଯୁକ୍ତ ପ୍ରାପ୍ତ ଶିକ୍ଷିତ ଆଉ ସ୍ଥାୟୀ ଚାକିରି ଏ ଯେଉଁ ସର୍କଲ ରହିଛି ଇଏ ହେଉଛି ଶିକ୍ଷିତମାନଙ୍କର ଆମକୁ ଦରକାର ନିଯୁକ୍ତିପ୍ରାପ୍ତ ଥିବେ ଶିକ୍ଷିତ ଥିବେ କିନ୍ତୁ ସ୍ଥାୟୀ ଚାକିରିରେ ନଥିବେ ଅର୍ଥାତ୍ ଏ ସିହ୍ନ ଭିତରେ ନଥିବେ ୟା ଭିତରେ ନଥିବେ ଏଡ଼ାରେ ଥିବେ ଏଡ଼ାରେ ଥିବେ ତ ଏମିତି ଆମକୁ ନମ୍ବର ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେଉଁଟାକି ଶିକ୍ଷିତ ଆଉ ନିଯୁକ୍ତିର କମନ୍ରେ ଥିବ ତାମାନେ ଏ ଦୁଇଟା ସର୍କଲର କମନ ଜାଗାରେ ସେ ଥିବ କେଉଁଟା ହେଉଛି ନା ସେଇଟା ହେଉଛି ବି ଏଇଟା

তব চিত্ৰৰ কেও নম্বৰ অংশটি ডিগ্ৰীধাৰী কিগ্ৰীধাৰী হৈ নাথাকিব কম্পুটৰ প্ৰগ্ৰামৰ কু বুজ এইখিনি কেও নম্বৰটি কেও নম্বৰ অংশটি ডিগ্ৰীধাৰী কিগ্ৰী ধাৰী হৈ নাথাকিব কম্পুটৰ প্ৰগ্ৰাম অৰ্থাৎ ডিগ্ৰী ধাৰী হৈ নগ্ৰীধাৰী হৈ নুটৰ প্ৰগ্ৰাম প্ৰগ্ৰামৰ হৈ থাকিব অৰ্থাৎ কেৱল কম্পুটৰ প্ৰগ্ৰামৰ ভিতৰত নম্বৰটা ସିଏ ହେଉଛି କେଉଁଟା ଦେଖ କମ୍ପ୍ୟୁଟର ପ୍ରୋଗ୍ରାମ୍ ଭିତରେ କେବଳ କମ୍ପ୍ୟୁଟର ପ୍ରୋଗ୍ରାମ୍ ଭିତରେ କେବଳ ଏତିକି ଜାଗା ଅର୍ଥାତ୍ ପାଞ୍ଚ ନମ୍ବରଟା ହେବ ଆନ୍ସର ଅପସନ୍ ବି ନିମୁକ୍ତ କେଉଁ ଭେନ୍ ଚିତ୍ରଟି ତିନୋଟି ପଦ ମଧ୍ୟରେ ଥିବା ସମ୍ବନ୍ଧକୁ ସୂଚାଉଛି ନାବିକ ଜାହାଜ ମହାସାଗର ତ ନାବିକ ଜାହାଜ ମହାସାଗର ଦେଖ ନାବିକ ଜାହାଜ ମହାସାଗର ଏହି ଚିତ୍ରରେ ହେବନି ଦେଖ ମହାସାଗର ଭିତରେ ଏଇଟା ହେଉଛି ମହାସାଗର ମହାସାଗର ଭିତରେ ଜାହାଜ ଅଛି ଜାହାଜ ଭିତରେ ନାବିକ ଅଛି ତ ଏ ଟାଇପ୍ର ତ ଅପସନ୍ ବି ହେଉଛି ଆମର ଠିକ୍ ଆନ୍ସର ଡି ହେବନି କାହିଁକିନା ନାବିକ ଜାହାଜ ଭିତରେ ରହିବାକୁ ପଡ଼ିବ ତ ଇଏ ନାବିକ ଅଲଗା ହେଇଯାଇଛି ଏଠି ସମୁଦ୍ର ଭିତରେ ଜାହାଜ ଅଲଗା ଜାଗାରେ ନା ବି ଅଲଗା ଜାଗାରେ ଇଏ ବି ହେବନି ତ ଏଇଠି ମଧ୍ୟ ଏଇଟା ମଧ୍ୟ ହେବନି ତା'ହେଲେ ଅପସନ୍ ବି ହେଉଛି ଠିକ୍ ଆନ୍ସର ଦତ୍ତ ଚିତ୍ରର କେଉଁ ଅଂଶଟି ଯେଉଁ ଯନ୍ତ୍ରୀମାନେ ଭାରତୀୟ କିମ୍ବା ଶିକ୍ଷକ ନୁହନ୍ତି ଉକ୍ତିଟି ବୁଝାଏ ଯନ୍ତ୍ରୀ ଯନ୍ତ୍ରୀମାନେ ଭାରତୀୟ ଭାରତୀୟ କିମ୍ବା ଶିକ୍ଷକ ନୁହଁନ୍ତି ଅର୍ଥାତ କେବଳ ଯନ୍ତ୍ରୀ ଏକା ହେଇଥିବେ ଦେଖ ଏଇଟା ହେଉଛି ଯନ୍ତ୍ରୀ ହେଲେ ଭାରତୀୟ ହୋଇନଥିବେ ଅର୍ଥାତ୍ ଏ ଦିଟା କଟିଲେ ଶିକ୍ଷକ ନୁହନ୍ତି ଅର୍ଥାତ୍ ଏ ଦୁଇଟା ବି କଟିଲେ କେବଳ ଛଅ ରହିଲା ଅପସନ୍ ସି ହେଉଛି ରାଇଟ୍ ଆନ୍ସର ନିମୁକ୍ତ କେଉଁ ଭେନ୍ ରେଖାଚିତ୍ରଟି ତିନୋଟି ପଦ ମଧ୍ୟରେ ଥିବା ସମ୍ବନ୍ଧକୁ ସୂଚାଉଛି ତ ତିନୋଟା ପଦ କ'ଣ ଦେଲା ନା ଶିକ୍ଷକ ମହିଳା ପୁରୁଷ ଦେଖ ପିଲାମାନେ ମହିଳା ଭିତରୁ କିଛି ମହିଳା ଶିକ୍ଷକ ଥିବେ କିଛି ଶିକ୍ଷକ ନଥିବେ ସେମିତି ପୁରୁଷମାନଙ୍କ ମଧ୍ୟ ଭିତରୁ ମଧ୍ୟ କିଛି ପୁରୁଷ ଶିକ୍ଷକ ଥିବେ କିଛି ନଥିବେ ତ ବର୍ତ୍ତମାନ ଦେଖ ତା ଅର୍ଥ ପୁରୁଷ ମହିଳା ଶିକ୍ଷକ ଏ ତିନିଟା ଯାକ ପରସ୍ପର ଲିଙ୍କ ରହୁଛି କିନ୍ତୁ ପୁରୁଷ ମହିଳା କିଛି ଲିଙ୍କ୍ ନାହିଁ ତାମାନେ ଦେଖ ଅପସନ୍ ବି ଦେଖିବା ଶିକ୍ଷକ ଅଲଗା ଅଛି ପୁରୁଷ ଅଛି ମହିଳା ଅଲଗା ଅଛି ତାହେଲେ ଏମାନଙ୍କର କିଛି ମାନେ ଅଲଗା ଅଲଗା ଅଛି କି ସମ୍ପର୍କ ଏଠି କିଛି ନଥିଲା ଭଳିଆ ଲାଗୁଛି ତେଣୁ ଅପସନ୍ ବି ହେବନି ତା'ପରେ ଅପସନ୍ ଏ ଦେଖନ୍ତୁ ଅପସନ୍ ଏ ଭିତରେ କ'ଣ ହେଲା ନା ପୁରା ଏଇଟା ଏଇଟା ଆମେ ଭାବିବା ପୁରା ଶିକ୍ଷକ ବୋଲି ଭାବିବା ତା ଶିକ୍ଷକ ଭିତରେ କିଛି ମହିଳା ଅଛନ୍ତି କିଛି ପୁରୁଷ ଅଛନ୍ତି ଏହା ବି ହେବନି କାହିଁକିନା ମହିଳା ମହିଳାମାନଙ୍କ ଭିତରେ କିଛି ଶିକ୍ଷକ ଅଛନ୍ତି ପୁରୁଷମାନଙ୍କ ମଧ୍ୟରେ ମଧ୍ୟ କିଛି ଶିକ୍ଷକ ଅଛନ୍ତି ଏଇଟା ଓଲଟା ହେବା କଥା ତ ଇଏ ବି ହେବନି ଅପସନ୍ ସି ଦେଖନ୍ତୁ ଏଇଟା କ'ଣ ହେଉଛି ସମସ୍ତଙ୍କର ଇଣ୍ଟରସେକ୍ସନ୍ ଅଛି ମାନେ ଇଏ ମନେକର ଆମେ ଯଦି ନେବା ଶିକ୍ଷକ ନେଲେ ইয়ে মই নেলে ইয়ে পুৰুষ নেলে মহি নাই তুমি এইয়া ভুল ত'লে অপশন ডি ঠিক হ'ব কাই দেখু ইয়ে হ'ল আমাৰ শিক্ষক শিক্ষকৰ কিছু পঢ়িলে মই আও কিছু পঢ়িলে পুৰুষ বুজি পাৰিলে এই টাইপৰ হ'ব এটা অপশন ডি হ'ল ৰাইট আনচাৰ নিমুক্ত কেনৰেখা চিত্ৰটি ତିନୋଟି ପଦ ମଧ୍ୟରେ ଥିବା ସମ୍ବନ୍ଧକୁ ସୂଚାଉଛି ମିଠା ରସଗୋଲା ସେଓ ତ ମିଠା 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 ସହିତ ରସଗୋଲାର ସମ୍ପର୍କ ରହିଛି କ'ଣ ନା ରସଗୋଲା ହେଉଛି ଗୋଟିଏ ପ୍ରକାର ମିଠା ମିଠା ତ ବହୁତ ପ୍ରକାର ଅଛି ତା ଭିତରୁ ରସଗୋଲା ଗୋଟେ ସେଓ ଇଏ ଅଲଗା ହେଇଯାଉଛି ପୁରାପୁରି ତେଣୁ ଅପସନ୍ ଦେଖ ଅପସନ୍ ଏ ରେ କ'ଣ ଅଛି ନା ଇଏ ହେଉଛି ମିଠା ସବୁ ପ୍ରକାର ମିଠା ଭିତରେ ରସଗୋଲା ଲଡ଼ୁ ଝିଲାପି ସବୁ ଅଛି ତା ଭିତରୁ ରସଗୋଲା ଗୋଟେ ତା'ପରେ ସେଗୁଡ଼ା ଅଲଗା ମିଠା ଠାରୁ ଅଲଗା ରସୁଡ଼ା ଠାରୁ ଅଲଗା ରହିଲା ତେଣୁ ଅପସନ୍ ଏ ହେବ ଠିକ୍ ଅନ୍ତ୍ର ଦତ୍ତଚିତ୍ରର କେଉଁ ଅଂଶଟି ଯେଉଁ ଗାଉଁଲି ଛାତ୍ର ଚାଳକ ନୁହେଁ ଚାଲାକ ନୁହଁନ୍ତି ଯେଉଁ ଗାଉଁଲି ଛାତ୍ର ଚାଲାକ ନୁହଁନ୍ତି ଯେଉଁ ଗାଉଁଲି ଛାତ୍ର ଚାଲାକ ନୁହଁନ୍ତି ଅର୍ଥାତ୍ ଗାଉଁଲି ହେଇଥିବେ ଛାତ୍ର ହୋଇଥିବେ কিন্তু এ দেখো দেখ গাওলি ছাত্র হয়ে থাকবে চালাক নে অর্থাৎ এইটা আমি কটাই দেওয়া ফার্ট্রে কটাই দেি হলে গাওলিবি ছাত্র বি হয়েছে তাহলে অপশন ডি এটা কোন হব কেবল গাওলি হয়ে গলা কিন্তু ডিটা বি অছন্দে ছাত্র বি অছন্দে তো অপশন ডি অপশন এ হোচা রাইট আনসার